아침에서 갈릭 좀 해봐 이거 꽤 많지 않고 아침에서 갈릭 먹어 그거 빨리 보내 거기 잠깐 좀 먹고 빼야 할까 이거 좀 해 아이고 깜짝이야 이거 ସ୍ୱାଧୀନତାର 77 ବର୍ଷ ପରେ ବି ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ ଲୁଗାଦୋଳିରେ ଗୁରୁତର ରୋଗୀକୁ ବୋହି ନେବାକୁ ପଡ଼େ। ବାପା ଜେଜେବାପା ଅମଳରୁ ଆମେ ଜଙ୍ଗଲ କାଟି ଦୀର୍ଘ ବର୍ଷ ହେବ ବସବାସ କରି ଆସୁଛୁ, କିନ୍ତୁ ଆମକୁ ଏଯାଏ ଜଙ୍ଗଲ ଜମି ପଟ୍ଟା ମିଳିପାରିନି, ଯାହାଫଳରେ ଆମ ପିଲାଛୁଆ ପାଠ ପଢ଼ିବାରେ ଅସୁବିଧା ହେଉଛି। ଏଭଳି ଏକ ଅଭିଯୋଗ ନେଇ ଅନୁସୂଚିତ ଜନଜାତିର ବୁଢ଼ୀମାଉସୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଭାଗୃହରେ ଅନୁଷ୍ଠିତ ହେଉଥିବା ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ହାଜିର ହୋଇଥିଲେ। ଆଉ କ'ଣ କହିଥିଲେ ଶୁଣନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଲୁଣିମାଠିଆ ଜଙ୍ଗଲ ଘେରି ଗାଁ। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ଜନଜାତିର ଲୋକମାନେ ବସବାସ କରିଆସୁଛନ୍ତି, କିନ୍ତୁ ସେମାନଙ୍କର ମୌଳିକ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ଏନେଇ କେତେ ବଡ଼ ବଡ଼ ସରକାରୀ ବାବୁଙ୍କୁ ଦୁଃଖ ଜଣାଇଲା ପରେ ବି କିଛି ସୁଫଳ ମିଳୁନି। ଆଉ ଗୁହାରି କରି କରି ଏମାନେ ଥକି ଗଲେ। ଗତକାଲି ସୋମବାର ମହାକାଳପଡ଼ା ବ୍ଲକ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଜବାବ ତଲବ କଲେ ଲୁଣିମାଠିଆ ସବର ବସ୍ତିର ଆଦିବାସୀ ମହିଳା ଦୁଃଖୀ ଭୋକ୍ତା। ନିଜ ଗାଁକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସ୍କୁଲ ନାହିଁ। ତେବେ ବଡ଼ବାବୁ ଅଭିଯୋଗ ଶୁଣି କହିଲେ ସବୁ ସମାଧାନ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା ସମାଧାନ କେବେ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।